ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏଥିରେ କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ରାଷ୍ଟ୍ରୀୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଯୋଗଦେବା ସହ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ସେବା ସପ୍ତାହ ରୂପେ ପାଳନ କରାଯିବ। ଏହା 14-20 ସେପ୍ଟେମ୍ବର ଯାଏଁ ପାଳନ ହେବ। ଏହି ସେବା ସପ୍ତାହ ମଧ୍ୟରେ ଦଳର ଏମ୍ପି, ବିଧାୟକ, ଜିଲ୍ଲା ଅଧ୍ୟକ୍ଷ, ଜନପ୍ରତିନିଧି ଏବଂ ରାଜ୍ୟ ପଦାଧିକାରୀମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ରକ୍ତଦାନ, ଚକ୍ଷୁ ପରୀକ୍ଷା, ଅସ୍ତ୍ରୋପଚାର ଶିବିର ଓ ଔଷଧ ବଣ୍ଟନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ହସ୍ପିଟାଲ ଓ ବୃଦ୍ଧାଶ୍ରମଗୁଡ଼ିକରେ ଫଳ ବଣ୍ଟନ କରାଯିବ। ଏହାସହ ସ୍କୁଲ କଲେଜରେ ପ୍ଲାଷ୍ଟିକ୍ ବର୍ଜନ କରିବା ସହ ଜଳ ସଂରକ୍ଷଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୃକ୍ଷରୋପଣ ଏବଂ ମୋଦିଙ୍କ ଜୀବନଶୈଳୀର ପୁସ୍ତକ ସହର ଏବଂ ଜିଲ୍ଲାରେ ପ୍ରଦର୍ଶିତ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। हम पेरिस एग्रीमेंट के बाद जो हमने हमारे लिए हमने कहा वी विल टेक ए सो मोटो एक्शन, ये हमने कहा है तो उसी का एक प्रारूप है कि हम हमसे पूछेंगे भी क्या अल्टरनेट हो सकता है। अल्टरनेट लोगों ने निकाले भी हैं, बाजार में इसकी इंटरप्रिटेशन अलग अलग तरह से भी लोग हो भी रहा है, लोग किसी ने रखने लग गए हैं। तो मेरा भारतीय जनता पार्टी के सेंट्रल ऑफिस में हमने इसको पूरी तरह से कह दिया भी ये नहीं रखेंगे, धीरे धीरे इसका उपयोग बंद करेंगे। इसको अभी भी नहीं, अभी भी कर सकते हैं, अभी भी नीचे रख सकते हैं। एक मिनट ये भाई साहब एक पूछ ले फिर आप बताइए। अच्छा आपने हमें ये जागृति का ही काम है, ये आपका भी पार्ट है। ये जैसे हमको आपने जागृत किया ना अभी, ऐसे समाज को भी जागृत करना ये आपका भी पार्ट है। देश सबका है सर। भारतीय जनता पार्टी ने एक कमेटी बनाई है जिसमें 4 आदमियों को उन्होंने ये काम दिया है। हमारे उसके लिए राष्ट्रीय संयोजक बने हैं अविनाश राय जी खन्ना, और मैं उस कमेटी में एक सदस्य हूं। मेरे पास 9 स्टेट हैं, उड़ीसा, बंगाल और नॉर्थ ईस्ट के, और एक सुधा यादव हमारी नेशनल सेक्रेटरी है वो भी उसके साथ है, और एक हमारे सुनील देवधर हैं वो भी। ये 4 आदमियों की कमेटी है, चारों लोग आज के दिन कल के दिन परसों के दिन पूरे देश में स्टेट कैपिटल और आसपास जाएंगे और ये बताएंगे सेवा सप्ताह है क्या। ये करने से क्या समाधान हो सकता है? फर्क पड़ेगा, निश्चित रूप से पड़ेगा। हमारे में पड़ा ना, अभी हमने बोतल नीचे रखी ना सर, नहीं रखी क्या? माइंड सेट चेंज होना है सर, इट इज ए इश्यू ऑफ द माइंड सेट। जलवायु ବ୍ୟାପକ ପରିବର୍ତ୍ତନ ହେଉଛି, ଆଜି ସମୟ ଆସିଛି ୱେଷ୍ଟ ମ୍ୟାନେଜମେଣ୍ଟ ସଲିଡ୍ ହେଉ ଲିକ୍ୱିଡ୍ ହେଉ, ଏଇ ଯେଉଁ ଭାବନା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଅଛି ତାକୁ ଆଜି ଭାରତୀୟ ଜନମାନସରେ ଏକ ପ୍ରକାର ଏ ଭାବନା ଏ କନସେପ୍ଟକୁ ପ୍ରତିରୋପଣ କରାଯାଉଛି। ଇଟ୍ ଇଜ୍ ପ୍ଲାଣ୍ଟେଡ୍, ଇଟ୍ ଇଜ୍ ଗୋଇଂ ଟୁ ବି ପ୍ଲାଣ୍ଟେଡ୍ ଇନ୍ ଫ୍ୟୁଚର। ଏ କାମର କରିବାର ଯେଉଁ ଉଦ୍ଦେଶ୍ୟ ଅଛି ସେ ଉଦ୍ଦେଶ୍ୟରେ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଯେଉଁ ଅଛି କେବଳ ଗୋଟିଏ ଦିନ ନୁହେଁ, ତାକୁ ସପ୍ତାହ ବ୍ୟାପୀ ପାଳନ କରିବୁ। ଏଥିରେ ଆପଣମାନଙ୍କର ଯେଉଁ କମ୍ୟୁନିଟି ସର୍ଭିସ ଅଛି ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ମାନସିକତା, ଏଥିରେ ରୋଗୀମାନଙ୍କ ସେବା କରାଯିବ, ବିଭିନ୍ନ ଡାକ୍ତରଖାନାରେ ଫଳ ବଣ୍ଟନ କରାଯିବ ଏବଂ ରକ୍ତଦାନ ଶିବିର କରାଯିବ। ଭାରତବର୍ଷରେ ଯେଉଁ ଯୁବ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କୁ ଏ କାର୍ଯ୍ୟ ଲଗାଇବା ପାଇଁ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ହେବ। ପ୍ରଧାନମନ୍ତ୍ରୀଙ୍କର ସମୁଦାୟ ତାଙ୍କର ସଂଘର୍ଷପୂର୍ଣ୍ଣ ଏବଂ ସେବା ମନୋଭାବର ଯେଉଁ ଜୀବନଧାରା ଅଛି ତା ସମ୍ପର୍କିତ ଏକ ପୁସ୍ତକ ପ୍ରକାଶିତ ହେଉଛି, ତା ମଧ୍ୟ ସର୍କୁଲେଟ୍ କରାଯିବ। ଏହା ସହିତ 10 ଜଣ ସର୍ବନିମ୍ନ ଦିବ୍ୟାଙ୍ଗ ଯେଉଁମାନେ ଫିଜିକାଲି ଡିସେବଲ୍ ସେହିମାନଙ୍କୁ ପୋଷଣ କରିବା ପାଇଁ ବିଭିନ୍ନ NGO, ସାମାଜିକ ସଂଗଠନ ଏବଂ ସୋସିଆଲ ଇଞ୍ଜିନିୟରିଂ ଯାହା କୁହାଯାଏ, ଯେଉଁ ଭାରତବର୍ଷରେ ଆଜି ବି କିଛି ପରିମାଣରେ ଉଚ୍ଚ ନୀଚର ପ୍ରଭେଦ ରହିଛି, ଏକୁ ପରିସମାପ୍ତ କରିବା ପାଇଁ, ଏକୁ ମାଟିରେ ମିଶାଇବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କର ଏକାନ୍ତ ଇଚ୍ଛା।
कैमरामैन सरोज को सह मनोज कुमार कोणार्क टीवी।